ଶୁଣ ଟିକେ ରମ ସାଙ୍ଗେ ସୋଡ଼ା ନେଇ ଖଟିକି ଆସ କିଛି ଚାଖେଣା ରଖି ଦେଇ ଏକାଠି ବସ ଟିକେ ଭଲ୍ୟୁମ ବଢେଇ ଆଜି ଧୋଖା ହବ ସାରା ରାତିଟା ଖାଲି ଆମ ରୋଳା ଚାଲିବ ସବୁ ଟେନସନ ରୁ ନବା ଆମେ ଛୁଟି Oh no, why? ଚାଲୁଥିବ ଆମ ପାର୍ଟି Why? ଲୋଡ଼ା ନାହିଁ ଅନୁମତି Oh my god! ଚାଲୁଥିବ ଆମ ପାର୍ଟି Oh, oh. ଲୋଡ଼ା ନାହିଁ ଅନୁମତି